ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁକି ଗୋଟେ ବହୁତ ହି ସୁନ୍ଦର ଇଭିନିଂ ସ୍ନାକ୍ସ ନେଇକି ଆସିଛି, ଯେଉଁଟାକି ବନେଇବା ପୁରା ସହଜ। ଆଉ ସବୁଠୁ ଭଲ କଥା ହେଉଛି, ଏଇଟା ବହୁତ ହି କମ୍ ସମୟରେ ହେବ ଆଉ ପୁରା କମ୍ ଅଏଲ୍ରେ ହେବ, ମାନେ ପୁରା କମ୍ ଅଏଲ୍ରେ ହେବ, ଏଇଟା ଛଣା ହେବନି। ତ ଆସନ୍ତୁ ଷ୍ଟାର୍ଟ କରିବା ସ୍ନାକ୍ସଟି। ସ୍ନାକ୍ସଟି ବନେଇବା ପାଇଁକି ଆମେ ଏଠି ଦେଖନ୍ତୁ, ମୁଁ ଏଠି 2 କପ୍ ଅଟା ନେଇଛି। ଆମେ ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସ୍ୱାଦ ଅନୁସାରେ ଆମେ ଏଥିରେ ଲଙ୍କା ପାଉଡ଼ର ପକାଇବା ଆଉ ଅଳ୍ପ ଟିକେ ଆମେ ଏଥିରେ ହଳଦୀ ପାଉଡ଼ର ପକାଇବା। ଆମେ ଏଥିରେ 1 ଚାମଚ ପାଖାପାଖି ହେବ ରିଫାଇନ୍ ଅଏଲ୍ ପକାଇବା ଆଉ ଆକୁ ଭଲସେ ମିକ୍ସ କରିଦେବା। ଅଏଲ୍ଟା ପଡ଼ିଛି, ଯେମିତି ଆମେ ପୁରୀ, ମାନେ ପୁରୀ କରିବା ପାଇଁ ଯେମିତି ଆମେ ଅଟାକୁ ପ୍ରଥମେ ଅଏଲ୍ରେ ମିକ୍ସ କରୁ, ଆମେ ସେଇ ଟାଇପ୍ର ଅଏଲ୍ରେ ମିକ୍ସ କରିଦେବା ଅଟାଟାକୁ। ଦେଖନ୍ତୁ, ଏଇ ଟାଇପ୍ର ହିଁ ମିକ୍ସ କରିବା। ଦେଖନ୍ତୁ, ମୁଁ ଏଠି 2 କପ୍ ଅଟା ନେଇଥିଲି, ତ ମୁଁ ଏଇ କପ୍ରେ 2 କପ୍ ଅଟା ନେଇଥିଲି, ତ ଏଇ କପ୍ରେ ହାଫ୍ କପ୍ ପାଣି ନେଇଛି। ତ ହାଫ୍ କପ୍ ପାଣିକୁ ଆମେ ଧୀରେ ଧୀରେ, ଯେମିତି ଆମେ ଅଟା ଚକୁଡ଼େ ସେମିତି ଅଟା ଚକଡ଼ିଲା ଭଳିଆ ଚକଡ଼ିବା। ଆମେ ଏଇଟା ମାନେ ବେଶୀ ପାଣିଆ ଚକଡ଼ିବାନି କି ବେଶୀ କାଠୁଆ ବି ଚକଡ଼ିବାନି। ଯେମିତି ପୁରୀ ହୁଏ, ସେଇ ଟାଇପ୍ର ପୁରା ସଫ୍ଟ ଚକଡ଼ିବା। ଦେଖନ୍ତୁ, ଆମର ଚକଡ଼ା ଏବେ ପୁରା ରେଡ଼ି ହେଇଯାଇଛି। ତ ଆମେ ଏବେ ତା ଦେହରେ ଜଷ୍ଟ ଟିକେ ରିଫାଇନ୍ ଅଏଲ୍ ପକାଇଦେବା ଆଉ ଏବେ ତାକୁ ଆମେ କଭର୍ ଦେଇକି ଘୋଡ଼େଇ ଦେବା। ଛାଡ଼ିଦେବା ଆମେ ପାଖାପାଖି 5ରୁ 10 ମିନିଟ୍। ଏବେ ଆମେ ଷ୍ଟଫିଂ ରେଡ଼ି କରିବା। ତ ଷ୍ଟଫିଂ ରେଡ଼ି କରିବା ପାଇଁକି ମୁଁ ଏଠି ଫ୍ରାଏ ପ୍ୟାନ୍ରେ କିଛି ଅଏଲ୍ ନେଇଛି। ଅଏଲ୍ ଗରମ ହେଇଯାଇଛି। ଏବେ ଆମେ ପକାଇବା ସେଥିରେ କିଛି ଜିରା, ତ କିଛି ଭୃସଙ୍ଗ ପତ୍ର ପକାଇବା ଆମେ। ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ପିଆଜ ଏହିପରି ଭାବରେ କାଟିକି ରଖିଥିଲି। ତ ଏଇଟା ଆମେ ଭଲସେ ପକାଇବା ଆଉ ଆକୁ ଆମେ ଗ୍ୟାସ୍କୁ ମିଡ଼ିୟମ୍ କରିଦେବା। ଗ୍ୟାସ୍ ମିଡ଼ିୟମ୍ କରିକି ପିଆଜଟାକୁ ଆମେ ବେଶୀ ମାନେ ଫ୍ରାଏ କରିବାନି, ହାଲକା ଫ୍ରାଏ କରିବା। ଦେଖନ୍ତୁ, ଏଇ ସ୍ନାକ୍ସଟି ଆପଣ ସକାଳେ ବ୍ରେକଫାଷ୍ଟରେ ବି ଖାଇପାରିବେ, ଇଭିନିଂ ସ୍ନାକ୍ସରେ ବି ଖାଇପାରିବେ। ଏଇଟା ଅଟାରେ ହେଉଛି, ତ ଅଏଲ୍ ବି ବେଶୀ ଏଥିରେ ନାହିଁ। ତ ଦେଖନ୍ତୁ, ଆମର ପିଆଜ ଏବେ ରେଡ଼ି ହେଇଯାଇଛି। ତ ଆମେ ଏବେ ପକାଇବା କିଛି ଲଙ୍କା ପାଉଡ଼ର ଆଉ କିଛି ହଳଦୀ ପାଉଡ଼ର ଆଉ କିଛି ଜିରା ଗୁଣ୍ଡ ଆଉ କିଛି ଗରମ ମସଲା ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା। ତ ଆକୁ ଭଲସେ ମିକ୍ସ କରିକି ଟିକେ ଫ୍ରାଏ କରିଦେବା। ଗ୍ୟାସ୍କୁ ଆପଣ ମିଡ଼ିୟମ୍ ରଖିକି ଫ୍ରାଏ କରିବେ। ତ ଏବେ ମୁଁ ପକାଇଲି ଅଦା ରସୁଣ ଛେଚା। ତ ଦେଖନ୍ତୁ, ଆଉ ଟିକେ ଆମେ ପାଖାପାଖି 2 ମିନିଟ୍ ଏମିତି ହାଲକା ଫ୍ରାଏ ଟିକେ କରିଦେବା। ଦେଖନ୍ତୁ, ଆମର ଏଇଟା ହାଲକା ଫ୍ରାଏ ହେଇ ଆସିଲାଣି। ତ ଆମେ ଏବେ ପକାଇବା ସେଥିରେ କିଛି ବେସନ। ମୁଁ ଏଠି 4 ଚାମଚ ବେସନ ପକାଇଛି। ତ ଆମେ ଗ୍ୟାସ୍କୁ ମିଡ଼ିୟମ୍ ରଖିଥିଲେ। ତ ଏବେ ଆମେ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ଭଲସେ ଗୋଳେଇକି ଏହିପରି ଭାବରେ ଟିକେ ଭଲସେ ଫ୍ରାଏ କରିଦେବା। ତ ଦେଖନ୍ତୁ, ଆମର ଷ୍ଟଫିଂ ଏବେ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ତ ଏବେ ମୁଁ ଏଥିରେ ପକାଇଲି କିଛି ଧନିଆ ପତ୍ର ଆଉ ଟିକେ ହାଲକା ଆମେ ଟିକେ ଗୋଳେଇ ଦେବା। ଧନିଆ ପତ୍ରଟି ଏଇଟାକୁ ବହୁତ ଟେଷ୍ଟ କରିବ। ତ ଆମର ଷ୍ଟଫିଂ ଏବେ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ତ ଆମେ ଏବେ କରିଦେବା ଗ୍ୟାସ୍କୁ ବନ୍ଦ। ତ ନେଇ ଆସିବା ଆଉ ଗୋଟେ ପ୍ଲେଟ୍ରେ ରଖିଦେବା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଯେତିକି ସୁନ୍ଦର ଦେଖାହେଉଛି, ସେତିକି ବଢ଼ିଆ ବାସ୍ନା ବି ଆସୁଛି ଆଉ ଏ ଷ୍ଟଫିଂଟା ବି ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଆମର 10 ମିନିଟ୍ ବି ହେଇଗଲାଣି ୟା ଭିତରେ। ତ ଆମ ଅଟା ବି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ତ ଆମେ ତାକୁ ଆଉ ଟିକେ ହାଲକା ଚକଟି ଦେବା ଆଉ ଯେମିତି ଆମେ ପୁରୀ ବନାଉ, ତ ସେଇ ଟାଇପ୍ର ଗୁଳା ନେବା। ତ ଗୁଳା ନେଇକି ତାକୁ ହାଲକା, ମାନେ ଏମିତି ଭାବରେ ଭଲସେ ପୁରା ଗୁଳା କରିଦେବା। ତ ଦେଖନ୍ତୁ, ଆମେ ଗୁଳା ସାଇଜ୍ ଟିକେ ବଡ଼ ନେବା। ତ ମୁଁ ଏଠି ବଡ଼ ସାଇଜ୍ର ଗୁଳା ନେଇଛି, କାହିଁକିନା ଆମେ ତା ଭିତରେ ଷ୍ଟଫିଂ ଦେବା, ତ ଟିକେ ବଡ଼ ସାଇଜ୍ର ଗୁଳା ଦରକାର। ଦେଖନ୍ତୁ, ମୁଁ ଏଠି ଗୋଟେ ବେଲେଣା ପେଡ଼ି ନେଇଛି ଆଉ କାଠି ନେଇଛି ଆଉ ତା ଦେହରେ ଟିକେ ଅଏଲ୍ ଲଗେଇଦେବା। ତ ଆମେ ଏବେ ଯେମିତି ପୁରୀ ବେଲୁ, ସେଇ ଟାଇପ୍ର ଟିକେ ବେଲି ଦେବା। ବାସ୍, ଦେଖନ୍ତୁ, ଏଇ ଟାଇପ୍ର ହିଁ ବେଲା ହେବ। ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ମଧ୍ୟମ ସାଇଜ୍ର। ଦେଖନ୍ତୁ, ଏଇଟା ବେଶୀ ପତଳା ହେବନି, କାହିଁକିନା ଆମେ ମସଲାଟା ଦେବା ତା ଭିତରେ, ତ ଏଇଟା ମାନେ ଫାଟିଯିବ। ତ ନର୍ମାଲି ଟିକେ ମୋଟା ରଖିବା। ତ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ବେଲା। ତ ଆମେ ତା ଭିତରେ ମସଲା ଦେବା। ତ ଦେଖନ୍ତୁ, ମୁଁ ଏଇ ଟାଇପ୍ର ହିଁ ମସଲା ଦେଉଛି। ତ ଆମେ ଏଇପରି ଭାବରେ କରିଦେବା, ଯେମିତି ମଣ୍ଡା ପିଠା ହୁଏ। ତ ଏଇଟା ପୁରା ଇଜି ସେପ୍। ତ ଏହିପରି ଭାବରେ ଆମେ ଭଲସେ ତାକୁ ସେପ୍ ଦେଇଦେବା। ଦେଖନ୍ତୁ, ଆମର ପୁରା ପରଫେକ୍ଟ ହେଇଗଲା, ରେଡ଼ି। ତ ଏହିପରି ଭାବରେ ସବୁତକ ଆମେ କରିଦେବା। ଚାଲନ୍ତୁ, ଆମେ ଏବେ ଫ୍ରାଏ ପ୍ୟାନ୍ ବସେଇକି କିଛି ଅଏଲ୍ ନେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଏଲ୍ ନେଇଛି, ଆଉ ଯେଉଁଟା ଆମେ ବନେଇଥିଲେ ତାକୁ ଆମେ ରଖିବା। ଗ୍ୟାସ୍କୁ ଆମେ ପୁରା ଲୋ ମିଡ଼ିୟମ୍ରେ ରଖିଦେବା। ଦେଖନ୍ତୁ, ଆମେ ଗ୍ୟାସ୍କୁ ଜମା ବି ହାଇ ରଖିବାନି, ନହେଲେ ଭିତର କଞ୍ଚା ରହିଯିବ। ତ ଆମେ ଗ୍ୟାସ୍କୁ ଟିକେ ଲୋ ମିଡ଼ିୟମ୍ରେ ରଖିକି ଏ ଟାଇପ୍ର କିଛି, ମାନେ ଦେଖନ୍ତୁ, ଏବେ ମୁଁ 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ତାପରେ 2-3 ମିନିଟ୍ ହେଇଗଲେ ଆମେ ତାକୁ ଲେଉଟେଇବା। ଦେଖନ୍ତୁ, ଏବେ ଆମେ ଲେଉଟେଇବା। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାହେଉଛି ଲେଉଟେଇଲା ପରେ। ତାପରେ ସେପାଖଟା ପୁରା ହେଇ ଆସିଲାଣି, ତ ଏପାଖଟା ଲେଉଟେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଏହିପରି ଭାବରେ ସବୁତକ ରେଡ଼ି ହେଇଯାଇଛି। ତ ଏଇଟା ଆମର ସବୁତକ ପୁରା ରେଡ଼ି ହେଇଯାଇଛି। ତ ଏପାଖଟା ବି ଆମେ ସେମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋରେ ରଖିଦେବା। ଦେଖନ୍ତୁ, ଆମର ଏଇଟା ଦୁଇ ପଟ ସାଇଡ଼୍ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ତ ଏବେ ସ୍ନାକ୍ସଟି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏଇଟା। ଆଉ ଘରେ ଥିବା ଜିନିଷରେ ହିଁ ଏଇଟା ବନା ହେବ। ସବୁଠୁ ମାନେ ଯାହା ଯାହା ଆମ ଘରେ ଅଛି, ସେସବୁ ଜିନିଷରେ ଏଇଟା ବନା ହେଉଛି। ତ ଆପଣମାନେ ନିଶ୍ଚୟ ଘରେ ବନେଇକି ଟ୍ରାଏ କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ ସେୟାର କରିଦେବେ। ଆଉ ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ତ ଏବେ ମୁଁ ରଖୁଛି। ଜୟ ଜଗନ୍ନାଥ, ବାଏ ବାଏ।